ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ଭାଇ ଅସରଫର ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଘଟଣା ସମ୍ପର୍କରେ ଉତ୍ତର ରଖିବା ସହ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେଦିନ କ'ଣ ଘଟିଥିଲା ଏବଂ ଏହାର ଯାଞ୍ଚ ପ୍ରକ୍ରିୟା କେତେ ବାଟ ଯାଇଛି ବୋଲି ୟୁପି ସରକାରଙ୍କୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଅତିକ ଓ ଅସରଫଙ୍କୁ ହସ୍ପିଟାଲ ନିଆଯାଉଥିବା କଥା ହତ୍ୟାକାରୀ କିପରି ଜାଣିଲେ? ଆମ୍ବୁଲାନ୍ସକୁ ସିଧା ହସ୍ପିଟାଲ ଗେଟ୍ ଭିତରକୁ କାହିଁକି ନିଆଗଲାନି? ଦୁହିଁଙ୍କର ସାର୍ବଜନୀନ ପରେଡ୍ କାହିଁକି କରାଯାଉଥିଲା? ଉଭୟଙ୍କୁ ଗଣମାଧ୍ୟମ ସମ୍ମୁଖକୁ କାହିଁକି ଅଣାଯାଉଥିଲା? ୟୁପି ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତକି। ଅତିକ ଓ ଅସରଫଙ୍କୁ ହତ୍ୟା କରାଯାଇଥିବା ନେଇ ତିନି ଅଭିଯୁକ୍ତ ତିନି ଦିନ ହେଲା ରେକି କରୁଥିବା ନେଇ ସୁପ୍ରିମକୋର୍ଟରେ ସେ ନିଜର ପକ୍ଷ ରଖିଥିଲେ। ସୂଚନା ଅନୁଯାୟୀ ଅତିକ ଓ ଅସରଫଙ୍କ ହତ୍ୟା ପରେ ସୁପ୍ରିମକୋର୍ଟରେ ଜନହିତ ଯାଚିକା ଦାଖଲ କରାଯାଇଛି ଏବଂ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଘଟଣାର ସ୍ୱତନ୍ତ୍ର ଯାଞ୍ଚ କରାଯାଉ ବୋଲି ଦର୍ଶାଇବା ସହ ଆବେଦନକାରୀ ୟୁପି ସରକାରଙ୍କ ଯାଞ୍ଚ ଆୟୋଗଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାସହ ଯୋଗୀ ସରକାରଙ୍କ ଅମଳରେ ହୋଇଥିବା 183 ଏନକାଉଣ୍ଟରର ଯାଞ୍ଚ ପାଇଁ ମଧ୍ୟ ଦାବି କରିଛନ୍ତି ଆବେଦନକାରୀ। ସେପଟେ ପୂର୍ବତନ ଆଇପିଏସ୍ ଅଧିକାରୀ ଅମିତାଭ ଠାକୁର ସୁପ୍ରିମକୋର୍ଟରେ ଲିଖିତ ଆବେଦନ ଦାଖଲ କରିଥିଲେ। ସେ କହିଥିଲେ ଅତିକ ଓ ଅସରଫଙ୍କ ହତ୍ୟା ପଛରେ ସରକାରଙ୍କ ଭୂମିକା ଥିବା ସନ୍ଦେହ ହେଉଛି, ଏହାର ସିବିଆଇ ତଦନ୍ତ ହେଉ। ଉଭୟଙ୍କ ପକ୍ଷ ଶୁଣିବା ପରେ ୟୁପି ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। କେଉଁ ପରିସ୍ଥିତିରେ ଅତିକ ଓ ଅସରଫଙ୍କ ହତ୍ୟା କରାଗଲା ସୁପ୍ରିମକୋର୍ଟକୁ ଜଣାଇବେ ୟୁପି ସରକାର। ମାମଲାର ପରବର୍ତ୍ତୀ ଶୁଣାଣି 3 ସପ୍ତାହ ପରେ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।